ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରୁ ବିଜେଡ଼ିର ଜୋରଦାର ପ୍ରଚାର ଗୁରୁବାର ପୂର୍ବାହ୍ନରୁ ଭାପୁର ବ୍ଲକଠାରୁ ଆରମ୍ଭ ହୋଇଯାଇଛି। ଭାପୁର ବାଇପାସରେ ଥିବା ହନୁମାନ ମନ୍ଦିରରୁ ସାଂସଦ ପ୍ରାର୍ଥୀ ସମ୍ପୃକ୍ତ ମିଶ୍ର ଓ ବିଧାୟକ ପ୍ରାର୍ଥିନୀ ସାବିତ୍ରୀ ପ୍ରଧାନ ପୂଜାର୍ଚ୍ଚନା ସାରି ତାଙ୍କ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବା ସହ ଅପରାହ୍ନରେ ଖଡ଼ିସାଇ ଦଶଦୋଳ ପଡ଼ିଆରେ ଆଉ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଏମାନଙ୍କ ସହ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ସମେତ ବହୁ ବିଜେଡ଼ି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। କ'ଣ କହିବି, ଅବର୍ଣ୍ଣନୀୟ ଏ ଜନସମାଗମ ଆଜି ଯେଉଁ ଦେଖିଲେ ଆପଣମାନେ ଖଣ୍ଡପଡ଼ାରେ ସନ୍ଧ୍ୟାବେଳେ, ସକାଳେ ଆମେମାନେ ଭାପୁରରେ ଏଭଳି ଗୋଟିଏ ବଡ଼ ରାଲି ଏବଂ ମିଟିଂ କରିଥିଲୁ। ଆଜି ଏତେ ସଂଖ୍ୟାରେ ଆମର ମହିଳାମାନେ ଏଠିକି ଆସିଲେ, ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନାରୀ ସଶକ୍ତିକରଣ ହେଇଛି ତାର ସ୍ୱରୂପିଣୀ ସମସ୍ତେ ଆଜି ଏଠାରେ ଥିଲେ। ଆପଣମାନେ ଜାଣିଥିବେ ଯେ 2019 ବିଜୁ ଜନତା ଦଳ 20 ମହିଳାଙ୍କୁ ବିଧାୟିକା ପ୍ରାର୍ଥୀ ଭାବରେ ଟିକେଟ୍ ଦେଇଥିଲେ। ଏ ସଂଖ୍ୟା ଏବର୍ଷ 34 ଯାଇଛି। ତାହା ଦେଖାଉଛି ଯେ ବିଜୁ ଜନତା ଦଳର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିବଦ୍ଧତା ରହିଛି ନାରୀ ସଶକ୍ତିକରଣ ପାଇଁ, ସେଇଟା କେବଳ ଗୋଟିଏ ସ୍ଲୋଗାନ୍ ନୁହେଁ ବା ଭାଷଣ ନୁହେଁ, ନିଜର ସମସ୍ତ କାର୍ଯ୍ୟକ୍ରମରେ ତାକୁ ଇନକ୍ଲୁଡ୍ କରି ସେ ଆଗକୁ ବଢ଼େଇ ଚାଲିଛନ୍ତି। ଆଗକୁ କାର୍ଯ୍ୟକ୍ରମ, ଆହୁରି ପ୍ରଚାର, ଜୋରଦାର ପ୍ରଚାର, ଜନସମ୍ପର୍କ, ସମସ୍ତଙ୍କ ପାଖରେ ବିଜୁ ଜନତା ଦଳର ବିକାଶର ବାର୍ତ୍ତା, ଭବିଷ୍ୟତର ବାର୍ତ୍ତା, ଏବଂ ଲୋକମାନଙ୍କୁ ଅନ୍ୟ ପକ୍ଷରୁ ଯଦି କୌଣସି ମିଥ୍ୟା ବା ତଥ୍ୟ ରହିତ କଥା ଆସୁଛି ସେ ବିଷୟରେ ଅବଗତ କରାଇବାର ଆମର। ଆଜ୍ଞା, ମୁଁ ଜ୍ୟୋତିଷ ଶାସ୍ତ୍ରରେ ତ ମୋର କିଛି ଦକ୍ଷତା ନାହିଁ, ଜ୍ୟୋତିଷ କହିପାରିବେ ବିଜୟ ନିଶ୍ଚିତ ନା ନାହିଁ, କିନ୍ତୁ ଏ ଗଣତନ୍ତ୍ରରେ ଜନସମାଗମ ଦେଖିଲେ ଆପଣ ଜାଣନ୍ତି ଯେ ନିର୍ବାଚନର ଯେଉଁ ସମର୍ଥନର ପବନ ସେ ଆପଣଙ୍କ ପଟେ ବହୁଛି। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।